କାର୍ଡ ମାଧ୍ୟମରେ ସଂଯୋଗୀକରଣ ହେଇକି ରହିଛନ୍ତି। ଏକ ମାସ ମଧ୍ୟରେ ଯଦି ସେମାନେ ଜନସେବା କେନ୍ଦ୍ରକୁ ଆସି ବା କୌଣସି ନିର୍ଦ୍ଦିଷ୍ଟ କେନ୍ଦ୍ରକୁ ଆସି ଯଦି ତାଙ୍କର ଇ କେୱାଇସି ନ କରିବେ, କଟିଯିବ। ଇଏ କଥାଟା ଆଜ୍ଞା ମୁଁ ଗୃହରେ ଜଣାଇ ଦେବାକୁ ଚାହୁଁଛି, ସେମିତି କୌଣସି ଅତି ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଇ ନାହିଁ। ଇଏ ଗୋଟେ ସମ୍ବେଦନଶୀଳ ବ୍ୟାପାର। ସରକାର ନିଶ୍ଚିତ ଭାବରେ ଟାର୍ଗେଟ କରିଥିବେ, କରିଛନ୍ତି ଯେ ଏତିକି ଏକ ମାସ ଭିତରେ ଆମେ ଏତିକି ଲୋକଙ୍କୁ ରଖିବୁ, ଏତିକି ଲୋକଙ୍କର ଇ କେୱାଇସି କରିବୁ। ତାର ଅର୍ଥ ନୁହେଁ ଯେ ଯିଏ ବାହାରେ ଅଛି, କିଏ ଆଣ୍ଡାମାନରେ ଅଛି, କିଏ ଗୁଜରାଟରେ ଅଛି, କିଏ ଜମ୍ମୁ କାଶ୍ମୀରରେ ଅଛି, ଯଦି ସେ ସମୟ ସୀମା ଭିତରେ ଆସିକି ଟିପ ଚିହ୍ନ ନ ଦେଇପାରିଲା, ତାର ରାସନ କାର୍ଡରୁ ନାଁ କଟିଯିବ ବା ସେ ଖାଦ୍ୟ ନିରାପତ୍ତା ଆଇନରୁ, ଆଇନ ତ ଅଧିକାରଟାକୁ ଆମେ ଜଣକୁ ବଞ୍ଚିତ କେମିତି କରିବା ସମୟ ସୀମା ଭିତରେ? ତେଣୁ ମାନ୍ୟବର ସଦସ୍ୟ ଯେଉଁ କଥା ଏଠାରେ ରଖିଛନ୍ତି, ଏ ଗୃହକୁ ମଧ୍ୟ ମୁଁ ସଦୟ ଅବଗତ କରୁଛି ଯେ ଏମିତି କଥାର ବ୍ୟବସ୍ଥା